नमस्कार अर्गस अपडेट को आपन को स्वागत करू छी मु स्मृति लग्ना नजर पकाइबा हेडलाइंस परे एथरो निज स्कूल रे मैट्रिक परीक्षा 2 घंटा भीतर हेबो परीक्षा सरिछि एक तृतीयांश फॉर्म फिल अप परीक्षा देबे 6 लाख रु अधिक परीक्षार्थी बीओंको खुशी करबा पई स्कूल रे मद मांसर असर प्रशिक्षण शिविर रे कोरोना कटकणा रे उडिला धज्जिया कोरापुट नारायण पाटना पीपल पदर स्कूल रे अभावनीय दृश्य शिक्षक आयोजकक ऊपर थाना परिसर रे कटिला बीजेपी नेतांक राती सरकार धान उठाइबा निष्पत्ति न नेबा पर्यंत थाना न छाडिबाकु निष्पत्ति छात्र छात्री को अन्य स्कूल को जीवा को पड़िबो नाही सेमाने निजो स्कूल रे ही परीक्षा देबे एने विधिवत भाव रे घोषणा करा जाय नथिले भी माध्यमिक शिक्षा परिषद पक्ष रे भले सूचना दिया जाय छी माध्यमिक शिक्षा परिषद पक्ष रे दिया जायतिबा सूचना आधार रे एथर मैट्रिक परीक्षा रो अवधि मध्य ह्रास कर दिया जाय छी छात्र छात्री मानको 2.5 घंटा बदल रे 2 घंटा परीक्षा देबा पई दिया जीव वर्तमान सुधा 1 तृतीयांश फॉर्म फिल अप सरि जाय छी चलित थरो 6 लाख रु अधिक पिला परीक्षा देबे सेभले भाबरे छात्र छात्री माने निजो स्कूल रे परीक्षा देबे एवं सेही स्कूल रो शिक्षक माने परीक्षा निरीक्षक होई परिबे नाही अन्य स्कूल शिक्षक माने ही परीक्षा निरीक्षक रहिबे बा नियोजित हेबे बोली सूचना रही छि कोरोना को दृष्टि रे रखी छात्र छात्री मानको सुविधा पई निजो स्कूल रे परीक्षा करबाकु निष्पत्ति निया जाय छि अन्य स्कूल रे परीक्षा हेले रहिबा ता सहित यातायात रे समस्या मध्य देखा जाय पारे ए आशंका को दूर करबा पई एमिति एक निष्पत्ति निया जाय छि स्कूल कार्यक्रम रे कोरोना कटकणा को फू प्रशिक्षण शिविर रे मद मांसर आसर को नै चारियाडे चर्चा स्कूल प्रशिक्षण नाम रे स्कूल रे परिदर्शन रे आसीथिबा बी अंक को खुशी करबा पई करा जैतिला भोजी रो आयोजन कोरापुट जिल्ला रो नारायण पाटना ब्लॉक रो पीपल पदर स्कूल रो ए घटना को नै स्थानीय अंचल रे कटकणा को नै प्रश्नवाची सृष्टि होईछि स्कूल परिसर रे भोजी भात करी मद पीबा परे एणे तेणे मद बोतल पकाइथिबा दृश्य मध्य देखिबा को मिलछि कहा निर्देशना रे एमिति होईथिला ए भोजी रो आयोजन काहे कि करा गला शिक्षा विभाग रो एभळे क कार्य को विभिन्न महल रे नापसंद करा जाउथबा बेले दृढ कार्यानुष्ठान पई दाबी होईछि আলোচনা করু পুনে আমার আউথরে সন্ধ্যারে মিটিং হব এবে পুরা গোটে ফুল প্লেজার্ড আলোচনা চালুচি পুরা ফুল দমর গোটে চালুচি কার্যালয় আপনার মানে শুনিথিবে বাহার বি শুনিথিবে নারায়ণ পাটনার মু এবে মাসে দেড় মাস হলে আসিছি তার ভিতরে গোটে শিক্ষা বাতাবরণের গোটে অনুকূল চহল আসি যাইছি তা ভিতরে এই যে আপনার কোচ আপনার টাইম ভিতরে সে টাইম ভিতরে সেমানে মনিটরিং করছেন তেণু আলি মু কাম সারিলি সারিলা পরে মু আসিছি আপনার যা কৌন যদি সে কথা সত্যতা কম কত দূর কম অ সে পরদিন উপরকু আসলে পড়াইলে হ্যাঁ আমি খুশি পাই করছি খুশি পাই মানে ভোজি তো করছিলি স্যার মিশি কোন পাই যে কাকু মগাই নি পয়সা পাই মগাই নি তো ভোজি হতে নাই আমি জাস্ট করিছিলু খাই যেতে আসছেন জনে খাই খাই টাইম তো খাইবা স্যার না মামু ভণুজা খাই প্রসঙ্গ যাজপুর রে পৌঁছি যাইছে ভিজিলান্স র টিম এবং তনাখন আরম্ভ লোকায়ুক্তক নির্দেশ পরে সরজমিন তদন্ত করিছি টিম কেলুয়া নদী নিকটে সৃষ্টি হয়েছে মনুষ্যকৃত মামু ভণজা ঘাই নিকটে পৌঁছিছি এবং স্থিতি পরখা যাই গতবর্ষ অগস্ট 28 তারিখে অঘটন ঘটি রাতে 8টার 10টা ভিতরে দুর্বৃত্ত মানে বিস্ফোরক লগাই এবং পাখাপাখি 30 ফুট্র ঘাই সৃষ্টি করে অভিযোগ করা
ଅଭିଯୋଗ ହେଲା ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ ଏବଂ ତାଙ୍କ ଜେଇ ମାମୁ ନରେନ୍ ଜେନା ଏଥିରେ ସାମିଲ ଅଛନ୍ତି। ଘାଇ ମନୁଷ୍ୟକୃତ ବୋଲି ମାନିଥିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଏବଂ ଯାଜପୁର ଜିଲ୍ଲାପାଳ, କିନ୍ତୁ କିଛି ଆକ୍ସନ ନିଆଗଲା ନାହିଁ। ଏହାପରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ସେପଟେ ଭିଜିଲାନ୍ସର ନିରପେକ୍ଷତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଆନନ୍ଦ ମହାରଣା ଯୋଡ଼ି ହୋଇଛନ୍ତି। ଆନନ୍ଦ, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଟିମ୍ ଯାଇଛି ସର୍ଜମିନ୍ ତଦନ୍ତ କରିଛି, ଅପଡେଟ୍ କ'ଣ ଆସୁଛି? ମାମୁ ଭଣଜା ଘାଇ ପ୍ରସଙ୍ଗ, ଯାଜପୁରରେ ପହଞ୍ଚିଲା ଭିଜିଲାନ୍ସର ଟିମ୍। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ରହିଥିଲା, ନିର୍ଦ୍ଦେଶ ପରେ ସର୍ଜମିନ୍ ତଦନ୍ତ କରିଛି ଟିମ୍। ସେପଟେ ଯଦି ଦେଖିବା ତ ଭିଜିଲାନ୍ସର ନିରପେକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କେଲୁଅ ନଦୀ ନିକଟରେ ସୃଷ୍ଟି ହୋଇଥିବା ମନୁଷ୍ୟକୃତ ମାମୁ ଭଣଜା ଘାଇ ନିକଟରେ ପହଞ୍ଚିକି ଟିମ୍ ସ୍ଥିତି ପରଖିଛି। ଗତବର୍ଷ ଅଗଷ୍ଟ 28 ତାରିଖର ଘଟଣା, ଯେତେବେଳେ ରାତି 8-10 ଭିତରେ ଦୁର୍ବୃତ୍ତମାନେ ବିସ୍ଫୋରକ ଲଗାଇଥିଲେ, ପାଖାପାଖି 300 ଫୁଟର ଘାଇ ସୃଷ୍ଟି କରିଥିବାର ଅଭିଯୋଗ ଆସିଥିଲା। ଏବଂ ଅଭିଯୋଗ ହେଲା ଯେ ଧର୍ମଶାଳା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ, ତାଙ୍କର ଜେଇ ମାମୁ ନରେନ୍ ଜେନା ଏଥିରେ ସାମିଲ ଅଛନ୍ତି। ଘାଇ ମନୁଷ୍ୟକୃତ ବୋଲି ସେତେବେଳେ ମଧ୍ୟ ମୁଖ୍ୟ ଶାସନ ସଚିବ ମାନିଥିଲେ, ଯାଜପୁର ଜିଲ୍ଲାପାଳ ମଧ୍ୟ ମାନିଥିଲେ, କିନ୍ତୁ କିଛି ବି ଆକ୍ସନ ନିଆଗଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ତେବେ ସୂଚନା ଆଧାରରେ ଯାଜପୁରରେ ଭିଜିଲାନ୍ସର ଟିମ୍ ପହଞ୍ଚିଛି, ସର୍ଜମିନ୍ ତଦନ୍ତ କରିଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇଛି, କିନ୍ତୁ ଭିଜିଲାନ୍ସର ନିରପେକ୍ଷତା ନେଇ ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି। ଆନନ୍ଦ ମହାରଣା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଆନନ୍ଦ, କ'ଣ ସୂଚନା ରହୁଛି? ଯାଜପୁରରେ ପହଞ୍ଚିଛି ଭିଜିଲାନ୍ସର ଟିମ୍, ସର୍ଜମିନ୍ ତଦନ୍ତ କରିଛି। ନା ନା, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ବହୁ ଚର୍ଚ୍ଚିତ ଯାଜପୁରର ହଉଛି, ଯୋଉ ରମାପୁରରେ ଯୋଉ ବୃଦ୍ଧଲିଙ୍ଗ ରମାପୁର ମଝିରେ ଯୋଉ ହେଇଥିଲା ଘାଇ ହେଇଥିଲା, ଯାହା କୁହାଯାଉଥିଲା ମାମୁ ଭଣଜା ଘାଇ କୁହାଯାଉଥିଲା, ସେ ଘାଇରେ ବର୍ତ୍ତମାନ ହଉଛି ଆସିକି ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆସି ପହଞ୍ଚି ଯାଇଛନ୍ତି। 5 ଜଣିଆ ଟିମ୍ ଆସି ପହଞ୍ଚନ୍ତି, ସେଥିରେ ଅଛନ୍ତି, ନେତୃତ୍ୱ ନେଇଛନ୍ତି ଆଡିସନାଲ ଏସ୍ପି କଟକ ଡିଭିଜନର, ଯିଏ ନେତୃତ୍ୱ ନେଇଛନ୍ତି, ସିଏ ଆସିକି ବର୍ତ୍ତମାନ ପହଞ୍ଚି ବର୍ତ୍ତମାନ ସର୍ଜମିନ୍ ବର୍ତ୍ତମାନ ତଦନ୍ତ ବର୍ତ୍ତମାନ କରୁଛନ୍ତି। ତାଙ୍କର 2 ଜଣ କ୍ୟାମେରା ଟିମ୍ ଆସିଛନ୍ତି, ସେ କ୍ୟାମେରା ଟିମ୍ ଆସିକି ବିଭିନ୍ନ ଆଙ୍ଗେଲରୁ ସେମାନେ ନଉଛନ୍ତି, ଫଟୋ ନଉଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ, ଟିକେ ଦେଖନ୍ତୁ ସେଠି, ଦେଖନ୍ତୁ ବର୍ତ୍ତମାନ ଜଣେ କ୍ୟାମେରାମ୍ୟାନ୍ ଅଛନ୍ତି ସେଠି, ସିଏ ଫଟୋ ବିଭିନ୍ନ ଆଙ୍ଗେଲରୁ ତଳକୁ ଯାଉଛନ୍ତି, କେତେ ଚାଷ ଜମି ନଷ୍ଟ ହେଇଛି, କ'ଣ ହେଇଛି, କୋଉଠି କେତେ ପାଣି ଅଛି। ଏ କ୍ୟାପିଟାଲ ଏମ୍ବାକମେଣ୍ଟଟା ଯେହେତୁ ଗୋଟେ ବଡ ଏମ୍ବାକମେଣ୍ଟ ଯୋଉଟା ଥିଲା, ତାର ବି ସେ ବିଭିନ୍ନ ଆଙ୍ଗେଲରୁ ଫଟୋ ବି ନଉଛନ୍ତି। ଆଉ ମୋ ପାଖରେ ବର୍ତ୍ତମାନ ଯେତିକି ଆସିକି ପହଞ୍ଚନ୍ତି, ମୁଁ ଯାହା ତାଙ୍କ ସାଙ୍ଗରେ କଥା ହଉଥିଲି, ଆଡିସନାଲ ଏସ୍ପିଙ୍କ ସାଙ୍ଗରେ କଥା ହଉଥିଲି, ସିଏ କହୁଥିଲେ ଯେ ବର୍ତ୍ତମାନ ଏଇଟା ହଉଛି ଆମର ଇନଭେଷ୍ଟିଗେସନ ଚାଲିଛି, ଯେହେତୁ ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ରହିଥିଲା ଆମେ ସେଇଥିପାଇଁ ଆସିଥିଲୁ ଆଜି ଇନଭେଷ୍ଟିଗେସନ କରିବା ପାଇଁ, ଆମର ଇନଭେଷ୍ଟିଗେସନଟା ଏଇଟା ବର୍ତ୍ତମାନ ଚାଲିଛି। ଆଉ ବର୍ତ୍ତମାନ ବି ସିଏ ଅଛନ୍ତି, ଜଷ୍ଟ ଏଇ 5 ମିନିଟ୍ ହବ ଆସି ପହଞ୍ଚିଥିଲେ, ଆଉ ପହଞ୍ଚିଲା ପରେ ସେ ସବୁ ପ୍ରକାର ଇନଭେଷ୍ଟିଗେସନ ଚତୁର୍ଦିଗରୁ ଦେଖୁଛନ୍ତି, ଚତୁର୍ଦିଗରୁ ବର୍ତ୍ତମାନ ଦେଖୁଛନ୍ତି। ଆଉ ଏପଟକୁ ଏପଟରେ ଅଛନ୍ତି ବର୍ତ୍ତମାନ, ସିଏ ବର୍ତ୍ତମାନ ଇଣ୍ଡିକେସନ କରୁଛନ୍ତି କୋଉ ଆଙ୍ଗେଲରୁ କେମିତି ସବୁ ଫଟୋ ଯିବ, କ'ଣ ଯିବ, ତାଙ୍କର ଇନଭେଷ୍ଟିଗେସନ ସିଏ ବର୍ତ୍ତମାନ ଚାଲୁ ରଖିଛନ୍ତି। ଆଉ ଆନନ୍ଦ, ପାଖାପାଖି କେତେ ସମୟରେ ଏ ଟିମ୍ ଯାଇ ପହଞ୍ଚିଲା ସେଠାରେ? ଏବଂ ଇଏ ଏକ ଲମ୍ବା ପ୍ରକ୍ରିୟା, ଯାହା ଆପଣ କହୁଛନ୍ତି ଯେ କ୍ୟାମେରା ଟିମ୍ ନେଇ ଯାଇଛନ୍ତି, ସବୁ ଆଙ୍ଗେଲରୁ ଫଟୋ ଉଠାଯାଉଛି, ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ଅନ୍ୟପକ୍ଷରେ ସାଧାରଣରେ ନିରପେକ୍ଷତା ନେଇ ମଧ୍ୟ ଭିଜିଲାନ୍ସର ପ୍ରଶ୍ନ ଉଠୁଛି, ତ ବର୍ତ୍ତମାନ ପରିସ୍ଥିତିରେ ସ୍ଥାନୀୟ ଲୋକ ବି କ'ଣ କୁହନ୍ତି ତାହା ଗୁରୁତ୍ୱ ବହନ କରେ। ନା ନା, ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ଆସି ପହଞ୍ଚିଲେ, ହଉଛି 15 ମିନିଟ୍ ହବ ଆସି ପହଞ୍ଚିଛନ୍ତି, ପହଞ୍ଚିଲା ପରେ ସେମାନେ ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଖୁଛନ୍ତି ବର୍ତ୍ତମାନ ସେ ଯୋଉ ଏମ୍ବାକମେଣ୍ଟଟା କେତେ ଉପର ଲେବୁଲଟା, ରୋଡ୍ଟା କେତେ ହାଇଟ୍, ଲେନ୍ଥ ୱାଇଡ୍ ଅଛି, ତାକୁ ବି ବର୍ତ୍ତମାନ ଟେପ୍ ପକେଇ ମାପୁଛନ୍ତି। ଏବଂ ଆଉ 2-3 ଜଣ ସେମାନେ ଯାଇକି ତଳେ ହଉଛି ଯେତେବେଳେ ଦେଖୁଛନ୍ତି ଏମ୍ବାକମେଣ୍ଟଟା ଭାଙ୍ଗିଲା କେମିତି ଭାଙ୍ଗିଲା, କେତେ ପାଣି ଅଛି, ଯୋଉଠି ଏମ୍ବାକମେଣ୍ଟଟା ଭାଙ୍ଗି ଯାଇଛି ସେଠି କେତେ ପାଣି ଅଛି, ଚାଷ ଜମି କେତେ ନଷ୍ଟ ହେଇଛି, ଆଉ ଏ ଯୋଉ ରାସ୍ତାଟା ହେଇଛି, ରାସ୍ତାର କାମ ବି ବର୍ତ୍ତମାନ ମାନବୀ ନିର୍ଦ୍ଧାରଣ କରୁଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି ବର୍ତ୍ତମାନ ଏଇ ପ୍ରକ୍ରିୟାଟା ବର୍ତ୍ତମାନ ଚାଲିବ, କିଛି ସମୟ ଧରି ଚାଲିବ ଏମାନେ, ତ ତାପରେ ଦେଖାଯିବ ଯେ ତାଙ୍କର କ'ଣ ରହୁଛି, ପ୍ରତିକ୍ରିୟା ରହୁଛି କ'ଣ ରହୁଛି, ସେତିକି ଦେଖାଯିବ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ। ତେବେ ଟିମ୍ ଇନ୍ଭେଷ୍ଟିଗେସନ୍ କରିକି ଯିବା ପରେ ହୁଏତ ପ୍ରତିକ୍ରିୟା ସାମ୍ନାକୁ ଆସିବ। ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯେଭଳି ଭାବରେ ଟିମ୍ ପୁରା ଆସିଛି କ୍ୟାମେରା ସହିତ ବିଭିନ୍ନ ଆଙ୍ଗଲରୁ ଫଟୋ ଉଠାଯାଉଛି ଏବଂ ଯେଉଁ ମନୁଷ୍ୟକୃତ ଘାଇ କଥା କୁହାଯାଉଛି ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ତଦନ୍ତର ଦିଗ କୁଆଡ଼େ ଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆନନ୍ଦ ସମସ୍ତ ଅପଡେଟ୍ ପାଇଁ। ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଏବଂ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ପ୍ରତିବାଦରେ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛି ବିଜେପି। ମଣ୍ଡିରୁ ଧାନ ନ ଉଠିବା ପର୍ଯ୍ୟନ୍ତ ବିଜେପିର ବରିଷ୍ଠ ନେତୃବୃନ୍ଦ ଥାନାରୁ ଉଠିବେ ନାହିଁ ବୋଲି ଗତକାଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହାପରେ ସମ୍ବଲପୁର ଟାଉନ୍ ଥାନା ପରିସରରେ ସାରା ରାତି ଉଜାଗର ରହି ପ୍ରତିବାଦ କରିଛନ୍ତି ବିଜେପିର ତୁଙ୍ଗ ନେତା। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଅନେକ ନେତା କର୍ମୀ ସମ୍ବଲପୁର ଟାଉନ୍ ଥାନା ପରିସରରେ ଶୀତ କାକରରେ ବସି ରହିଥିଲେ। ଚାଷୀ ସାମ୍ନା କରୁଥିବା ମଣ୍ଡି ସମସ୍ୟା, ଟୋକନ ଅବ୍ୟବସ୍ଥା, ଧାନ କିଣାରେ କଟନୀ ଛଟନି ବା ବଳକା ଧାନ ପ୍ରସଙ୍ଗ, ଏସବୁ କଥାକୁ ନେଇକି ବିଜେପି ପକ୍ଷରୁ ପ୍ରତିବାଦ ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ମଳୟ ଭୋଇ ଆମର ପ୍ରତିନିଧି ଯୋଡ଼ି ହୋଇଛନ୍ତି ମୋ ସହିତ। ମଳୟ, ଗତକାଲିଠାରୁ ଇଭିନ୍ ଆମେ ରାତି ତମାମ କଥା ଯଦି ବି କହିବା ତ ବିଜେପିର ପ୍ରତିନିଧି ଦଳ ଯାହା ବିଜେପି ମହାସମାବେଶ କରିଛି ଚାଷୀମାନେ ଯୋଗ ଦେଇଛନ୍ତି, ସେମିତି ଜିଦିରେ ଅଡ଼ି ବସିଛନ୍ତି। ଯେତେ ପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟା ଦୂର ନ ହେଉଛି, ଧାନ ଉଠା ନ ଯାଉଛି, ସେତେ ପର୍ଯ୍ୟନ୍ତ ସେମାନେ ବସିବେ ଏବଂ ରାତି ତମାମ ମଧ୍ୟ ସେମାନେ ଉଜାଗର ରହିଥିଲେ। ବର୍ତ୍ତମାନର ସ୍ଥିତି କ'ଣ ରହୁଛି? ବିଜେପିର ସମୀର ମହାନ୍ତି ମଧ୍ୟ ରାତି ତମାମ ଟାଉନ୍ ଥାନା ଭିତରେ ଶୋଇଛନ୍ତି। ଯେଉଁ ଚାଷୀଙ୍କ ପାଇଁ ଦାବି, ଚାଷୀଙ୍କ ପାଇଁ ଅଭିଯୋଗ ଥିଲା, ଯେଉଁ ସମସ୍ୟା ତାକୁ ନେଇକି ଦାବି କରିଛି। ଅନ୍ୟପଟେ ଯେଉଁମାନେ ବା ସାଂସଦଙ୍କ ତାଙ୍କର ଯେଉଁ ସମର୍ଥକ ଅଛନ୍ତି, ତାଙ୍କର ଯେଉଁ କର୍ମୀ ଅଛନ୍ତି, ସେମାନେ ଯେତେବେଳେ ଭିତରକୁ ଯିବାକୁ ଚେଷ୍ଟା କରିଥିଲେ ତାଙ୍କ ବିଧାୟକଙ୍କ ସହ ଆଲୋଚନା କରି ସେହି ସମୟରେ ସିଧା ସଳଖ ଗତକାଲିଠାରୁ ଜିଦ୍ରେ ଅଟଳ ବିଜେପି ନେତୃବୃନ୍ଦ ଯେତେ ପର୍ଯ୍ୟନ୍ତ ସରକାର ଚାଷୀଙ୍କର ଦୁଃଖ କଥା ନ ବୁଝିଛନ୍ତି, ଚାଷୀଙ୍କ ସମସ୍ୟା କଥା ନ ବୁଝିଛନ୍ତି, ଏମିତି ଆନ୍ଦୋଳନ ଜାରି ରହିବ। କାରଣ ଇଏ କେବଳ ଗୋଟିଏ ସମସ୍ୟା ନୁହଁ, ବହୁତ ଗୁଡ଼ିଏ ସମସ୍ୟା ରହିଛି। ଆପଣ ମଣ୍ଡି କଥା କୁହନ୍ତୁ, ଟୋକନ କଥା କୁହନ୍ତୁ, ଧାନ କିଣାରେ ଅବ୍ୟବସ୍ଥା କଥା କୁହନ୍ତୁ, ବା ରାତି ତମାମ ଶୀତ ରାତିରେ ରାଜରାସ୍ତାରେ ଯେତେବେଳେ ଚାଷୀମାନେ ନିଜ ଧାନ ବସ୍ତା ଜଗି ରହୁଛନ୍ତି, ଇଏ ବର୍ଷ ବର୍ଷର ସମସ୍ୟା, ଏହାର ଗୋଟେ ସମାଧାନ କରାଯାଉ, ନିଷ୍କର୍ଷର ପନ୍ଥା ବାହାରୁ, ଏ ଦାବି ସହିତ ବିଜେପି ନେତୃବୃନ୍ଦ ଏବଂ ଚାଷୀମାନେ, ହଜାର ହଜାର ଚାଷୀ ସମାବେଶ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ତେବେ ବର୍ତ୍ତମାନ ପରିସ୍ଥିତିରେ ମଳୟ, କୌଣସି ପ୍ରଶାସନିକ ଅଧିକାରୀ ବା ଯେଉଁ ଥାନାରେ ଧାରଣା ଦିଆଯାଇଥିଲା ରାତି ତମାମ, କୌଣସି ଆଲୋଚନା ହେଲାଣି କି, କୌଣସି ଆନ୍ତରିକତା ସେପଟୁ ଦେଖିବାକୁ ମିଳିଲାଣି କି? ଦେଖନ୍ତୁ ସୁଚିଲଗ୍ନା, କିଛି ସମୟ ପୂର୍ବରୁ ବିଜେପି କର୍ମୀମାନେ ଯେଉଁ ନିଜର ବିଧାୟକ ସାଂସଦ ମଧ୍ୟ ଥାନା ଭିତରେ ଅଛନ୍ତି, ତାଙ୍କୁ ଭେଟିବା ପାଇଁ ଆସୁଥିଲେ, ତ ଏହି ସମୟରେ ପୋଲିସ ତାଙ୍କୁ ଗଳା ଧକାଇଥିଲା। ଆପଣ ଚିତ୍ର ଦେଖିବେ, ଇଏ ଦେଖନ୍ତୁ ବିଜେପି କର୍ମୀମାନେ ଯାହାକି ଇଏ ଏମାନେ ବିଭିନ୍ନ ସ୍ଥାନର ସମ୍ବଲପୁର ଅଛନ୍ତି, ବରଗଡ଼ର ବିଭିନ୍ନ ପଶ୍ଚିମ ବିଭିନ୍ନ ସ୍ଥାନର ବିଜେପି କର୍ମୀ ଅଛନ୍ତି, ଯେଉଁ କର୍ମୀମାନଙ୍କୁ ପୋଲିସ ଗୋଟେ ପ୍ରକାର ଏମାନେ ପ୍ରଥମ କରି ତ ଇଏ ସ୍ଥାନ ସମ୍ମୁଖରେ ଧାରଣା ଦେଲେ, କାହିଁକିନା ଯେତେବେଳେ ସେମାନଙ୍କ ଭିତରେ ଯିବା ଚେଷ୍ଟା କଲେ ସେହି ସମୟରେ ତାଙ୍କୁ ପୋଲିସ ତାକୁ ଧକ୍କା ମାରିଥିଲା, କିନ୍ତୁ ପ୍ରତିକ୍ରିୟା ରଖିବା କ'ଣ ଥିଲା ଆଜ୍ଞା ଦେଖୁଛୁ? ଦେଖନ୍ତୁ ଆଜ୍ଞା, ଦୀର୍ଘ 20 ଘଣ୍ଟା ହେଲା ଭାରତୀୟ ଜନତା ପାର୍ଟିର ବିରୋଧୀ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ଥାନା ଭିତରେ ରଖାହେଇଛି। ସରକାର ତରଫରୁ କୌଣସି ପ୍ରତିନିଧି ଆସି ତାର ସମାଧାନ କରୁନାହାନ୍ତି, ସେ ତାକୁ ଯେତେବେଳେ ଯିବାକୁ ଆସିଲେ ଏମାନଙ୍କ ଦ୍ୱାରା ସେମାନେ ଅପବ୍ୟବହାର ହେଲେ, ଅପବ୍ୟବହାର ହେଲେ ଯୁବ ମୋର୍ଚ୍ଚା ତରଫରେ ଶାନ୍ତିର ସହିତ ତାଙ୍କ ଏ ଗେଟ୍ ସାମ୍ନାରେ ଧାରଣା ବସିଲା ବେଳେ ପୋଲିସ ପ୍ରଶାସନ ରସି ଦୌଡ଼ିରେ ମହିଳାମାନଙ୍କୁ ପୁରା ଏମିତି ଦବେଇକି ମହିଳାମାନଙ୍କୁ ତାର ପୁରୁଷ ଯେଉଁ କର୍ମଚାରୀମାନେ ଅଛନ୍ତି, ପୋଲିସ କର୍ମଚାରୀମାନେ ମହିଳାମାନଙ୍କୁ ମାଡ଼ ମାରିଛନ୍ତି। ତେଣୁକରି ଏଠି ଏଇ ଅନଶନ ଚାଲିଛି, ଜବ ତକ୍ ଆମ ଆଜ୍ଞା ଆଗା ଦେଇଛନ୍ତି, ଇଏ ଦେଖନ୍ତୁ ଆଗା ଦେଇଛନ୍ତି ଲେଡ଼ିଜ୍ ମାନେ, ଦେଖିଲେ ଆପଣ ଆଗା ଦେଇଛନ୍ତି, ବହୁତ ଲେଡ଼ିଜ୍ ଆଗା ଦେଇଛନ୍ତି, ପୁରୁଷ ଲୋକ ମଧ୍ୟ ଆଗା ଦେଇଛନ୍ତି।
ସୂଚନା ଦେଖୁଥିଲେ ଯେ ବିଜେପି କର୍ମୀ ଯେତେବେଳେ ଭିତରକୁ ଯିବାକୁ ଚେଷ୍ଟା କରୁଥିଲେ ବା ତାଙ୍କ ସମର୍ଥକଙ୍କୁ ତାଙ୍କ ଯେଉଁ ବିଧାୟକଙ୍କୁ ଭେଟିବାକୁ ଯାଉଥିଲେ କିନ୍ତୁ ପୋଲିସ ତାଙ୍କୁ ଗଳା ଧକ୍କା ଦେଇକି ବିତାଡ଼ିତ କରିଥିଲା ବା ଏହି ସମ୍ମୁଖରେ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ଯେତେବେଳେ ଧାରଣା ଦେବାକୁ ଚେଷ୍ଟା କରୁଥିଲେ ତ ସେହି ସମୟରେ ପୋଲିସ ତାଙ୍କୁ କିଭଳି ଭିତରକୁ ନ ଯିବା ପାଇଁ ଚେଷ୍ଟା କରୁଥିଲା ଓ ଏମିତିକି ଯାହା କହୁଥିଲେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ କିଛି କର୍ମୀଙ୍କ ଆଘାତ ମଧ୍ୟ ହେଇଥିବା କହିଛି ସେ ଉପରେ ପ୍ରତିକ୍ରିୟା ରଖିବା ଏ ଦେଖୁଥିଲୁ ଆପଣଙ୍କ ବିଧାୟକ ସାଂସଦ ଭିତରେ ଅଛନ୍ତି ସରକାର ତ ପ୍ରଥମ କଥା କୌଣସି ପ୍ରକାର ଦାବି ଶୁଣୁନାହାନ୍ତି ପୁଣି ଏବେ ଆପଣଙ୍କ ଉପରେ ପୁଣି ଆକ୍ରମଣ କଲା ଦେଖନ୍ତୁ ଏ ସରକାର ଷଡ଼ଯନ୍ତ୍ର କରିବା ଶିଖିଛନ୍ତି ଏ କୌଣସି ଭାବରେ ମୁଦ୍ଦାକୁ ପରିବର୍ତ୍ତନ କରିବା ପାଇଁ ସେ ଜବରଦସ୍ତି ଆମ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେଉଁ କାର୍ଯ୍ୟକର୍ତ୍ତା ନିଜ ନେତାକୁ ଭେଟିବାକୁ ଆସିଛନ୍ତି ତାକୁ ବିରୋଧ କରୁଛନ୍ତି କାହିଁକି ନା ଏଇ ଇସ୍ୟୁକୁ ଯେଉଁ ଅଛି ଡାଇଲ୍ୟୁଟ୍ କରିବା ପାଇଁ ଚାହୁଁଛନ୍ତି ଆମେ ଭାରତୀୟ ଜନତା ପାର୍ଟି ପୁରା ଆମ ମୁଦ୍ଦାରେ ଅଟଲ ଅଛୁ ଯେପର୍ଯ୍ୟନ୍ତ ସରକାର ଏ ଚାଷୀମାନଙ୍କ ମଙ୍ଗଲ ପାଇଁ ଏ ଟୋକନ୍ ଯେଉଁ ନୀତି ବ୍ୟବସ୍ଥା କରିଛନ୍ତି ସେମାନଙ୍କୁ ପୁଣି ତାକୁ ରିଇସ୍ୟୁ କରିବା ପାଇଁ ଯେଉଁ ଦାବି ଅଛି ସେ ଦାବିରେ ଆମେ ଅଛୁ କୌଣସି ପ୍ରକାର ଏମାନଙ୍କ ଚାପରେ ଏମାନଙ୍କ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଆମେ ପଶିବାର ନାହିଁ ଆମେ ଏଠି ଧାରଣାରେ ବସିଲୁ ଯେପର୍ଯ୍ୟନ୍ତ ଏମାନେ ଗୋଟେ ସମାଧାନର ରାସ୍ତା ତିଆରି ନ କରୁଛନ୍ତି ଆମେ ଏମିତି ବସି ରହିବୁ ଦେଖୁଥିଲେ ବିଜେପି ବିଧାୟକ ସାଂସଦ ବିରୋଧୀ ନେତା ରାଜ୍ୟ ସଭାପତି ଏ ସମସ୍ତ ଭିତରେ ଅଛନ୍ତି ଓ ବାହାରେ ତାଙ୍କ କର୍ମୀମାନେ ଧାରଣା ଦେଇଛନ୍ତି ଏହାଙ୍କର ଦାବି ରହୁଛି ଚାଷୀଙ୍କ ସମସ୍ୟା ଏ ଯେ ଚାଷୀଙ୍କ ସମସ୍ୟା ଯଦି ସମାଧାନ ନ ହୁଏ ଇଏ ଆନ୍ଦୋଳନ ଦେଖୁଥିବେ ଇଏ ତ କମ୍ ବହୁତ ଟ୍ରେଲର ଥିଲା ବୋଲି ଯାହା କହୁଥିଲେ କିନ୍ତୁ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଭୟଙ୍କର ହେବ ବୋଲି ଗୋଟେ ପ୍ରକାର କୁହାଯାଉଛି ଅନ୍ୟ ପକ୍ଷ କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖିଥିବେ ଯେ ଏହି ସ୍ଥାନରେ ଯେତେବେଳେ ଏମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଥିଲେ ଏହି ସମୟରେ କିଛି ବିଜେପି କର୍ମୀଙ୍କ ମଧ୍ୟ ଆକ୍ରମଣ ହୋଇଥିଲା ବା ପୋଲିସରୁ ଠେଲାପେଡ଼ା ହୋଇଥିଲା ଏମିତି କିଛି ମହିଳା କର୍ମୀ ମଧ୍ୟ ଆଘାତ ଥିବା ଗୋଟେ ପ୍ରକାର କହୁଛନ୍ତି ଯାହା ଅଭିଯୋଗ କରୁଛନ୍ତି ସେଥିରେ ଚିତ୍ର ଦେଖିବେ ବର୍ତ୍ତମାନ ସମୟରେ ମଧ୍ୟ ଟିକେ ଶାନ୍ତ ପଡ଼ିଛି କାହିଁକି ନା ଯେହେତୁକି ତାଙ୍କର ସାଂସଦ ବିଧାୟକ ମଧ୍ୟ ଭିତରେ ଅଛନ୍ତି ପାଖାପାଖି 20 ଘଣ୍ଟା ସମୟ ହୋଇଗଲାଣି ଭିତରେ ସାଂସଦ ବିଧାୟକ ବିରୋଧୀ ଦଳ ନେତା ରାଜ୍ୟସଭାପତି ପ୍ରମୁଖ ନେତା କ'ଣ କେମିତି ଦେଖିବା କାରଣ ବର୍ଷ ବର୍ଷ ଧରି ଅନେକ ଅଭିଯୋଗ ସେମାନେ କରିଛନ୍ତି ଏବେ ବାଧ୍ୟ ହୋଇଛନ୍ତି ପ୍ରତିବାଦ କରିବା ପାଇଁ କିନ୍ତୁ ପୂର୍ବରୁ ସେମାନେ ଆତ୍ମାହୁତି ଉଦ୍ୟମ ମଧ୍ୟ କରିଛନ୍ତି ଅନେକ ଗୁହାରି କରିଛନ୍ତି ଅନେକ ପ୍ରତିବାଦ କରିଛନ୍ତି ବର୍ତ୍ତମାନ ପରିସ୍ଥିତିରେ ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ସରକାର ନଇବା ପାଇଁ ବାଧ୍ୟ ଏକଥା ସେମାନେ କହିଛନ୍ତି ଆଶା କରୁଛନ୍ତି ସେମାନେ ଏ ଆନ୍ଦୋଳନର ପ୍ରଭାବ ପଡ଼ିବ ଏକ ସକାରାତ୍ମକ ଢଙ୍ଗରେ ଦେଖନ୍ତୁ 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 ଗୋଟେ କଥା କହିବି ଗତକାଲି ଯେଉଁଭଳି ଭାବେ ଚାଷୀ ଏକଜୁଟ ହୋଇଥିଲେ ବିଜେପି କର୍ମୀ ଏକଜୁଟ ହୋଇଥିଲେ ସାଂସଦ ଏକଜୁଟ ହୋଇଥିଲେ ବିଜେପି ବିଧାୟକ ଏକଜୁଟ ହୋଇଥିଲେ ଏହାଠୁ ଲାଗୁଥିଲା ଯେ ଆରଡିସିଙ୍କୁ ବହୁତ ଘେରା ଆରଡିସି ଅଫିସ୍ ଘେରା ଗଲା ପରେ ଗୋଟିଏ ପଟେ ସରକାର ନିଷ୍ପତ୍ତି ନେଇପାରନ୍ତି ଯେ ତୁରନ୍ତ ଧାନ ଗୁଡ଼ାକ ମଣ୍ଡିରେ ଉଠାଯିବ ବୋଲିକରି କିନ୍ତୁ ବର୍ତ୍ତମାନ ପାଖାପାଖି 20 ଘଣ୍ଟା ହୋଇଗଲା କୌଣସି ପ୍ରକାର ନିଷ୍କ୍ରିୟତା ବାହାରିଲା କୌଣସି ପ୍ରକାର ସମାଧାନର ବାଟ ହୋଇପାରିଲାନି ଇଏ କଥାକୁ ଇଏ ବର୍ତ୍ତମାନ ସମୟରେ ବିଜେପି ଗୋଟେ ଜବାବ ମାଗୁଛି ବିଜେପି ଜବାବ ମାଗୁଛି ଯେ ସରକାର ଉତ୍ତର ଦିଅନ୍ତୁ କାହିଁକି ଧାନ ଉଠାଯାଉନି କାହିଁକି ବିଭିନ୍ନ ହାଲା ଦେଖାଯାଉଛି ଚାଷୀଙ୍କ ଧାନକୁ ମଣ୍ଡିରେ ପକାଯାଉଛି ଇଏ ସମସ୍ୟା କେନ୍ଦ୍ର ସେମାନେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ସମ୍ବଲପୁରରେ ମଧ୍ୟ ପୂର୍ବରୁ ଆନ୍ଦୋଳନ ହୋଇଥିଲା ଚାଷୀ ନିଜେ ଆନ୍ଦୋଳନ କରିଥିଲା ବିଜେପି ମଧ୍ୟ ଆନ୍ଦୋଳନ କରିଥିଲା ତଥାପି କୌଣସି ପ୍ରକାର ସମାଧାନ ବାଟ ବାହାରିଥିଲା ତା ପରବର୍ତ୍ତୀ ସମୟରେ ଗତକାଲି ବିରାଟ ଆନ୍ଦୋଳନ କରିଥିଲା ଯେଉଁ ଆନ୍ଦୋଳନରେ ସାରା ପଶ୍ଚିମ ଓଡ଼ିଶାର ଚାଷୀ ବିଜେପି କର୍ମୀ ପଶ୍ଚିମ ଓଡ଼ିଶାର ଚାଷୀ ଯୋଗ ଦେଇଛନ୍ତି ବିଜେପି ନେତୃବୃନ୍ଦ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ସରକାର ଦାବି ଶୁଣୁଛନ୍ତି ଏ ଅପେକ୍ଷାର ସହିତ ରାତି ତମାମ ଥାନାରେ ଏବଂ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି ଇଏ ଥିଲା ଗ୍ରାଉଣ୍ଡରୁ ଚିତ୍ର ବହୁତ ବହୁତ ଧନ୍ୟବାଦ ମଳେ ସମସ୍ତ ଅପଡେଟ୍ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି ଯଦି ଟ୍ରେନ୍ରେ ନିଆଁ ଲାଗୁଛି ତେବେ ମକ୍ଡ୍ରିଲ୍ ମାଧ୍ୟମରେ ଯାତ୍ରୀମାନଙ୍କୁ ବୁଝାଯାଇଛି ବା ସେଠାରେ ଉପସ୍ଥିତ କର୍ମଚାରୀମାନଙ୍କୁ କୁହାଯାଇଛି କେମିତି ବର୍ତ୍ତିବେ ଏକ ମକ୍ଡ୍ରିଲ୍ ମାଧ୍ୟମରେ ଉଦାହରଣ ଦିଆଯାଇଛି ଏବଂ ମକ୍ଡ୍ରିଲ୍ ହେଉଛି ମକ୍ଡ୍ରିଲ୍ ପୂର୍ବରୁ ଖାଲି ହୋଇଥିଲା 6 ନମ୍ବର ପ୍ଲାଟଫର୍ମ ତାପରେ ମକ୍ଡ୍ରିଲ୍ କରାଗଲା ଚାଲନ୍ତୁ ଗ୍ରାଉଣ୍ଡକୁ ଯିବା ଅଧିକ ଖବର ଜାଣିବା ଆମର ପ୍ରତିନିଧି ରୋଶନ ଯୋଡ଼ି ହୋଇଛନ୍ତି ମୋ ସହିତ ରୋଶନ କିଭଳି ଥିଲା ରେଳ ଷ୍ଟେସନରେ ମକ୍ଡ୍ରିଲ୍ ଦେଖନ୍ତୁ ସ୍ମୃତି ଲଗା ବର୍ତ୍ତମାନ ଆମେ 6 ନମ୍ବର ପ୍ଲାଟଫର୍ମର କ୍ୟାଣ୍ଟିନ୍ରେ ଅଛୁ ଆପଣ ଚିତ୍ର ଦେଖିପାରୁଥିବେ ଏଠି ନିଆଁ ଲଗାଯାଇଛି ଏବଂ କିଭଳି ଭାବରେ ଯଦି ନିଆଁ ଲାଗେ ତାହେଲେ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ନିଆଁକୁ କିଭଳି ଭାବରେ ଲିଭାଯିବ ସେ ନେଇ ପ୍ରସ୍ତୁତି ଗୋଟେ ପ୍ରକାର ପ୍ରିପାରେସନ୍ ଚାଲିଛି ଆପଣ ଭିଜୁଆଲ୍ ମାଧ୍ୟମରେ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ତେଣୁ ଯେତେବେଳେ ନିଆଁ ଲାଗେ କିଭଳି ଭାବରେ ଲୋକଙ୍କୁ
ଲୋକଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରାଯିବ ଏବଂ ନିଆଁ କିଭଳି ନ ବ୍ୟାପିବ ସେ ନେଇ କିଭଳି ଭାବରେ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ସେ ନେଇ ଗୋଟେ ମକ୍ଡ୍ରିଲ୍ କରାଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ ଯେଉଁ ସ୍ଥାନରେ ନିଆଁ ଲାଗିଥିଲା ବର୍ତ୍ତମାନ ସେହି ସ୍ଥାନରେ କୁ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ବିଶେଷ କରି ଆମେ ଯଦି ଦେଖିବା ମକ୍ଡ୍ରିଲ୍ ପୂର୍ବରୁ ପୁରା ପ୍ରିପାରେସନ୍ କରାଯାଇଥିଲା, କାହିଁକିନା ମକ୍ଡ୍ରିଲ୍ କରିବା ସମୟରେ କିଭଳି ଭାବରେ ନିଆଁ ଚାରିଆଡ଼କୁ ନ ବ୍ୟାପିବ ସେ ନେଇ ପ୍ରାଥମିକ ପ୍ରସ୍ତୁତି କରାଯାଇଥିଲା। ଛଅ ନମ୍ବର ପ୍ଲାଟଫର୍ମରୁ ମଧ୍ୟ ଟ୍ରେନ୍ ଗୁଡ଼ିକୁ ଖାଲି କରାଯାଇଥିଲା, ଲୋକମାନଙ୍କୁ ମଧ୍ୟ ଖାଲି କରାଯାଇଥିଲା ଏବଂ ଯେଉଁ କ୍ୟାଣ୍ଟିନ୍ ରହିଛି କ୍ୟାଣ୍ଟିନ୍କୁ ଖାଲି କରାଯାଇ କ୍ୟାଣ୍ଟିନ୍ରେ ପ୍ରଥମେ ନିଆଁ ଲଗାଯାଇଥିଲା ଏବଂ ନିଆଁ ଲାଗିଲା ପରେ ତୁରନ୍ତ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମଚାରୀ ଅଛନ୍ତି ତାକୁ ଆସି ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ବିଶେଷ କରି ଆମେ ଯଦି ଦେଖିବା ଯେହେତୁ ଗତକାଲିର ଯଦି ଘଟଣା ଦେଖିବା ନିଆଁ ଲାଗିବା ଯୋଗୁଁ ସେରମ ଇନଷ୍ଟିଚ୍ୟୁଟ୍ରୁ ଏଭଳି ଭାବରେ ପାଞ୍ଚ ଜଣ ପାଖାପାଖି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତେଣୁ ଏଭଳି ସ୍ଥିତିରେ ଯଦି କୌଣସି ସ୍ଥାନରେ ନିଆଁ ଲାଗେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ, ଟ୍ରେନ୍ରେ କିଭଳି ଭାବରେ ନିଆଁ ଲାଗିଲେ ଆଟକ କରାଯାଇପାରିବ ଗୋଟେ ପ୍ରକାର ଏଠି ପ୍ରସ୍ତୁତି ଚାଲିଛି ଏବଂ ବିଶେଷ କରି ଆମେ ଯଦି ଦେଖିବା ମକ୍ଡ୍ରିଲ୍ ଚାଲିଛି ଫାୟାର ସେଫ୍ଟି ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିବା ସହିତ ରେଲୱେର ବରିଷ୍ଠ ପଦାଧିକାରୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି ଏବଂ କିଭଳି ଭାବରେ ନିଆଁକୁ ପୁରାପୁରି ଭାବରେ ଆୟତ୍ତ କରାଯିବ ସେ ନେଇ ଗୋଟେ ମକ୍ଡ୍ରିଲ୍ କରାଯାଉଛି। ଧନ୍ୟବାଦ ରୋଶନ। ସମସ୍ତ ଅପଡେଟ୍ ପାଇଁ ନିହାତି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିପାରିବା ଯେ ଦୁର୍ଘଟଣା କାହାକୁ କହିକି ଆସେନି, ଯେତେବେଳେ ଦୁର୍ଘଟଣା ଆସୁଛି ତା ପୂର୍ବରୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ଏବଂ ରେଳ ଷ୍ଟେସନରେ ନିଆଁ ଲାଗିଲେ ଯାତ୍ରୀମାନଙ୍କୁ କିଭଳି ଭାବରେ ସୁରକ୍ଷିତ କରାଯାଇପାରିବ, ପଦାଧିକାରୀମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ତା ସହିତ ଉପସ୍ଥିତ କର୍ମଚାରୀଙ୍କ କଥା କୁହନ୍ତୁ ବା ଯାତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଟ୍ରେନିଂ ମାଧ୍ୟମରେ ମକ୍ଡ୍ରିଲ୍ ମାଧ୍ୟମରେ ବୁଝାଇବା ପାଇଁ ଚେଷ୍ଟା କରାଯାଇଥିଲା ଯେ ଭୟଭୀତ ନ ହେବା ପାଇଁ ଏବଂ ଜୀବନକୁ ସୁରକ୍ଷିତ ଭାବରେ କିଭଳି ରକ୍ଷା କରାଯାଇପାରିବ ସେଥିକୁ ପ୍ରାଥମିକତା ଦିଆଯାଇଥିଲା। ସମୟ ହେଉଛି ଅର୍ଗସ୍ ଅପଡେଟ୍କୁ ଏଠି ରଖିବା, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।